ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନୁହେଁ ଓଡ଼ିଶାର ସ୍ୱାଭିମାନ ଉପରେ ନିଆଁ। ଅଭିଯୁକ୍ତଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ପାଟନାଗଡ଼ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ନିଆଁ ଲଗାଇବା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗା ହୋଇନାହିଁ, ଓଡ଼ିଶାର ସ୍ୱାଭିମାନକୁ ନିଆଁ ଲଗା ହୋଇଛି। ଯିଏ ବି ଏଭଳି କାଣ୍ଡ ଘଟାଇଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ବିଜୁବାବୁ କେବଳ ଓଡ଼ିଶାର ନେତା ନଥିଲେ, ସେ ଥିଲେ ଆନ୍ତର୍ଜାତୀୟ ସ୍ତରର ନେତା। ସେଭଳି ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ କଡ଼ା ସମାଲୋଚନା କରିଛନ୍ତି। ଓଡ଼ିଆ ଅସ୍ମିତା କଥା କହୁଥିବା ଦଳ ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି। ନା ଏଇଟା ଗୋଟେ ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଏଇଟା ଯାହା ଘଟିଗଲା। ଏବଂ ମୁଁ ତ କହିବି ଯେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗା ହେଇନାହିଁ, ଓଡ଼ିଶାର ସ୍ୱାଭିମାନକୁ ନିଆଁ ଲଗାଇ ଦିଆଗଲା। କାରଣ ବିଜୁ ପଟ୍ଟନାୟକ ଥିଲେ ଓଡ଼ିଆ ଜାତିର ଓଡ଼ିଶାର ସ୍ୱାଭିମାନର ଅନ୍ୟତମ ପ୍ରତୀକ ଏବଂ ଓଡ଼ିଆ ଜାତିକୁ ସେ ସବୁବେଳେ ସ୍ୱାଭିମାନୀ ଜାତି ଭାବରେ ଗଢ଼ିବା ପାଇଁ ଜୀବନ ତମାମ ସେ ସଂଘର୍ଷ କରିଗଲେ, ଚେଷ୍ଟା କରିଗଲେ। ଏବଂ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନଥିଲେ, ବିଜୁ ପଟ୍ଟନାୟକଙ୍କର ଆନ୍ତର୍ଜାତିକ ଖ୍ୟାତି ଥିଲା। ସେ ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ଅତି ସ୍ୱୀକୃତ ନେତା ଥିଲେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଭାରତ ବାହାରେ ମଧ୍ୟ ତାଙ୍କର ନାଁ ଥିଲା, ପ୍ରତିଷ୍ଠା ଥିଲା। ଆମେ ସମସ୍ତେ ଜାଣୁ ବିଜୁବାବୁଙ୍କର ଯେତେବେଳେ ବିୟୋଗ ଘଟିଲା, ତିନୋଟି ଦେଶର ରାଷ୍ଟ୍ରୀୟ ପତାକା, ଜାତୀୟ ପତାକା ତାଙ୍କର ମରଶରୀର ଉପରେ ପଡ଼ିଥିଲା, ଭାରତ, ଇଣ୍ଡୋନେସିଆ ଏବଂ ରୁଷିଆ। ଏପରି ଏକ ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱର ବିଜୁ ପଟ୍ଟନାୟକ ଅଧିକାରୀ ଥିଲେ। ବିଜୁ ପଟ୍ଟନାୟକ କେବଳ କୌଣସି ଦଳ ଭିତରେ ଆବଦ୍ଧ ନଥିଲେ, ତେଣୁ ତାଙ୍କ ପ୍ରତିମୂର୍ତ୍ତିରେ ଯିଏ କେହି ବି ଦୁଷ୍କୃତିକାରୀ ନିଆଁ ଲଗାଇଥିବ ତାହା କ୍ଷମଣୀୟ ନୁହେଁ, ଏକ ଅକ୍ଷମଣୀୟ ଅପରାଧ। ଆମେ ଆଶା କରୁଛୁ ସରକାର ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବେ, ତଦନ୍ତ କରିବେ, ଦୋଷୀକୁ ଗିରଫ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଖନ୍ତୁ, ଏ ଘଟଣାଟା କୌଣସି ଜଙ୍ଗଲ ଭିତରେ ଘଟିନି, ଗୋଟେ ସହରର କେନ୍ଦ୍ରସ୍ଥଳରେ ଘଟଣା ଘଟିଛି ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ପୁଲିସ କିପରି ଟେର ପାଉନାହିଁ। ତେଣୁ ଭାବୁଛି ଯଦି ଆନ୍ତରିକ ଭାବରେ ପୋଲିସ ଉଦ୍ୟମ କରିବ, ସରକାର ନିର୍ଦ୍ଦେଶ ଦେବେ ପୋଲିସକୁ, ତାହେଲେ ନିଶ୍ଚିତ ଭାବରେ ଦୋଷୀ ଧରା ପଡ଼ିବେ। ତ ଏଇଟା ତ କୌଣସି ଚନ୍ଦ୍ରପୃଷ୍ଠରେ ଘଟଣା ଘଟିନାହିଁ, ଓଡ଼ିଶାର ଏକ ଜଣାଶୁଣା ସହରର କେନ୍ଦ୍ରସ୍ଥଳରେ ଘଟଣା ଘଟିଛି। ଗୋଟେ ଅତି ନିନ୍ଦନୀୟ ଘଟଣା ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଲଜ୍ଜିତ କରୁଛି। ଏଭଳିଆ ଗୋଟେ ଘଟଣା ଯେଉଁଥିରେ କି ବିଜୁ ପଟ୍ଟନାୟକଙ୍କ ଭଳିଆ ଜଣେ ରାଷ୍ଟ୍ରନାୟକ, ଝଡ଼ର ଇଗଲ, ଯିଏକି ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ତାଙ୍କର ଜୀବନ ବ୍ୟାପୀ କାର୍ଯ୍ୟକ୍ରମ କରିଥିଲେ, ଏଭଳିଆ ଗୋଟେ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ଜାଳି ଦେବାଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଏଇଭଳିଆ ଯେଉଁ ଅପରାଧିକ କାର୍ଯ୍ୟ ଯିଏ ବି କରିଛି ତାକୁ ସରକାର ଯଥାଶୀଘ୍ର ଗିରଫ କରିବା କଥା। ଆଜି ଯଦି ତାଙ୍କର ଡିକ୍ସନେରୀରେ ଓଡ଼ିଆ ଅସ୍ମିତା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଜାଳିକିରି ରାଜରାସ୍ତାରେ ପ୍ରତିମୂର୍ତ୍ତି ଜାଳି ଦେବାଟା ଏବଂ ସେଥିରେ ସେମାନେ ତତ୍ପରତା ପ୍ରକାଶ ନ କରି ପ୍ରଶାସନ କାହାକୁ ଗିରଫ ନ କରିବାଟା, ଏଥିରୁ ବଢ଼ିକିରି ଆଉ ନିନ୍ଦନୀୟ ଘଟଣା ହୋଇନପାରେ। ଏବଂ ଓଡ଼ିଆ ଅସ୍ମିତା ନାଁରେ ଯେଉଁମାନେ କ୍ଷମତାକୁ ଆସିଛନ୍ତି ସେମାନେ ତାଙ୍କର ଦୋମୁହାଁ ନୀତି ଆଜି ସର୍ବସାଧାରଣରେ ପରିପ୍ରକାଶ ହେଉଛି।